ପ୍ରେମ ସପ୍ତାହରେ ଗୋଲାପ ଦିବସ ଲେଖିକା ମୋନାଲିସା ଜେନା ତୁମକୁ କି ଗୋଲାପ ଦେବି ତୁମେ ତ ବଗିଚା ମୋର କୁହ ତୁମ ପାଇଁ କି କବିତା ଲେଖିବି ତୁମେ ତ କବିତା ମୋର ତୁମ ଆଖିରେ କି ରଙ୍ଗ ବୋଳିବି ତୁମେ ଯେ ସପନ ମୋର କୁହ ତୁମକୁ ମୁଁ କି ମଳେଇ ଦେବି ତୁମେ ଯେ ବସନ୍ତ ମୋର ତୁମ ଅଧରରେ କି ଭାଷା ତୋଳିବି ତୁମେ ତ ଅମୃତର ଧାର ତୁମେ ଫେରିଆସ ମୋ ଜୀବନରେ କର ନାହିଁ ସାତପର। गोलाप दिवस कविता मोनालिसा जेनांको कलम।